ଟମାଟୋ ଚଟଣୀ ବୋଧେ ନହେଲେ ଏଇଟା ଏଇଟା ବି ଚଏସ୍ କରେ କେତେ ହେଲାଣି ଦେଖୁନୁ ତ ସାଙ୍ଗମାନେ ଇଏ ରହିଲା ଭିଡ଼ିଓର ସାରାଂଶ ଚାଲନ୍ତୁ ଏକ୍ସପ୍ଲୋର କରିବା ବାଲେଶ୍ୱର ଫୁଡ଼ ତ ସାଙ୍ଗମାନେ ଚାଲନ୍ତୁ ଟ୍ରାଏ କରିବା ବାଲେଶ୍ୱର ଆଳୁ କଷା ତ ଆପଣମାନଙ୍କୁ ରିଭ୍ୟୁ ଦେବା କେମିତି କ'ଣ ଲାଗିଲା ବୋଲି ଯେ ମୋତେ କହିଲା କଥା ଗଲା ଏମିତି ତିନି ଦିନ ହେଲା ଗଲା ରେକର୍ଡ ଲାଗିଲା ବାହାରେ ଯେ ହେଉଥିଲା ସେଗୁଡ଼ା କ'ଣ ସରିଯାଇଛି କାମ କେତେ ପକେଇଲ ତ ଆଳୁ କଷା ହାତକୁ ରହିଛି ଏଠି ତ ଇଏ ରହିଲା ବାଲେଶ୍ୱର ଆଳୁ କଷା ତ ଟ୍ରାଏ କରିବା ଆଉ କେମିତି ଲାଗିଲା କହିବା ତ ଖା ତ ଇଏ ରହିଲା 20 ଟଙ୍କାର ପୁରା ପ୍ଲେଟ୍ ଅଧା ପେଟ ଫୁଲ୍ ହେଇଯିବ ତ ଆପଣମାନଙ୍କୁ ଲୋକେସନ୍ଟା କହିଦେଉଛି ଇଏ ରହିଲା ପୋଲିସ ଲାଇନ୍ ଛକ ତ ଏଇଠି ଗୋଟେ ପୋଷ୍ଟର ଅଛି ଗ୍ରୀନ୍ ପ୍ୟାନେଲ୍ ତା ଆଗରେ ଏଇ ଦୋକାନଟା ଆମ କଟକରେ ଯେମିତି ଜଳଖିଆକୁ କହନ୍ତି ତ ସେମିତି ବାଲେଶ୍ୱରରେ ଆକୁ ତେଲ ଭାଜି କହନ୍ତି ତ ଚାଲନ୍ତୁ ତେଲ ଭାଜି ଟ୍ରାଏ କରିବା ଟମାଟୋ ଚଟଣୀ ବୋଧେ ବେସନ ଚଟଣୀ ନା ସେଲିବ୍ରେସନ ହବ ଏଇଠୁ କେକ୍ ଯିବ ନିଅ ଆମରେ ନାଇଁ ଘରେ ତ ବସିଲେ କେତେ ଲୋକ ଅଛନ୍ତି ଖାଇବା ଅନୁସାରେ ନାହିଁ ଟିକେ ଅଲଗା ହେଇଯିବ ହଁ ନହେଲେ ଏଇଟା ଏଇଟା ବି ଚଏସ୍ କରେ ଭଲ ଏଇଟା ଭଲ ଲାଗିବ ଯେ ହଁ ଇଏ ତ ଆଉ
ଛଡ଼ା ଖାଇବା ହେବ ତ ସାଙ୍ଗମାନେ ଇଏ ରହିଲା ସତ୍ୟମ ସିଟ୍ ଆଣ୍ଡ ବାଇଟି ତ ଏଇଠି ବହୁତ ଭଲ ବିରିୟାନୀ ମିଳେ ଯେବେ ଆସୁଛନ୍ତି ବାଲେଶ୍ୱର ନିହାତି ଟ୍ରାଏ କରନ୍ତୁ ଆଉ ରୋଲ୍ ବି ଭଲ ମିଳେ ତ ରୋଲ୍ ମୁଁ ନେଉଛି ଯେଉଁଟା ମୁଁ ଟ୍ରାଏ କରିବି ଦେଇନି ଆମେ ଆଣିଦେବୁ ନା ମେଡିସିନ ଡ୍ରଗ୍ ମିଶେଇ ଦେଉଛନ୍ତି କେତେ ହେଲାଣି ଦେଖୁନୁ ମୋ ଭଉଣୀର ବାର୍ଥଡେ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି ତ ଏଇ ରହିଲା ଛୋଟ ମୋଟ ପ୍ରିପାରେସନ୍ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ଲାଗୁଛି ପ୍ରିପାରେସନ୍ ଆପଣଙ୍କୁ କହିବେ ତ ଆଜି ହେଉଛି ବରା ହେଉଛି ମଟର ତରକାରୀ ଆଉ ଇଟିଲି ବି ହେଉଛି ସବୁ ବାର୍ଥଡେ ପାଇଁ ତ ଏତେ ସାରା ଇଟିଲି ହେଇଛି ଖାଇଲେ ସରି Happy birthday to you, happy birthday to you, happy birthday to mama, happy birthday to you. Phungi da. Na ta pakul ka dina jo jori dibo, yo bari jori se. Kichho. Last pakul ani. Happy birthday to you. ଖାଏ ଖାଏ ତେ ପାତକୁ ହାତକୁ ନ ଆସିବୁ ନା ଆଉ ପ୍ରେମରା ତ ସାଙ୍ଗମାନେ ମୁଁ KFC ସର୍ଚ୍ଚ କରୁ କରୁ ତ ଏଇଠି ଆସିଗଲା କାଳିଆ ଚିକେନ କେନ୍ଦ୍ର KFC ର ଅଲ୍ଟରନେଟ୍ ଖୋଜୁ ଖୋଜୁ ମୋତେ AFC ମିଳିଗଲା ତ ଚାଲନ୍ତୁ ଏଇଠି ଟ୍ରାଏ କରିବା ଫ୍ରାଏଡ଼୍ ଚିକେନ ମୁଁ ଏଇଠି ପଚାରୁ ତାକୁ ଇମ୍ପୋର୍ଟାଣ୍ଟ ଚୁପା ଥିବ ଇମ୍ପୋର୍ଟାଣ୍ଟ କିଛି ଚୁପ୍ତି ଭଲ ହେଉଛି ଭଲ ହେଉଛି ଟେଷ୍ଟ କେମିତି ଗୋଟେ ଇନ୍ସିଡେଣ୍ଟ ହେଇଛି ଲେଖି ସାଙ୍ଗମାନେ ଇଏ ଥିଲା ମୋ ବାଲେଶ୍ୱରର ଫୁଡ଼୍ ଏକ୍ସପ୍ଲୋର ଭିଡ଼ିଓ ତ ସକାଳ 4:30 ହେଇଗଲାଣି ମୁଁ 4:45 ଟ୍ରେନ୍ ଅଛି ତ ସେଥିପାଇଁ ମୁଁ ଷ୍ଟେସନକୁ ଯାଉଛି ତେବେ ବାଲେଶ୍ୱରକୁ ଆମେ ବିଦାୟ ଦେଇଦେବା ତ ସାଙ୍ଗମାନେ ଇଏ ରହିଲା ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ଯେଉଁଟା ଲୋକାଲ ଟ୍ରେନ୍ଟା ତ 4:45 ଷ୍ଟାର୍ଟ ହେଉଛି ପ୍ରାୟ 10:00 ପହଞ୍ଚିଯାଉଛି ଭୁବନେଶ୍ୱର ଲୋକାଲ ଟ୍ରେନ୍ଟା Thank you.
साग मैंने भिडियोटा ये एंड कली तो आपण मानक भिडियोटा केमी लगेगा कमेंट सेक्शन कमेंट दिंतु लाइक सेयार एंड सब्सक्राइब करेंगे जो चैनल को भूलं नहीं।